ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଦିନ ଯାକର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସବୁ ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖୁସି ଖବର। ଆଜିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀ ଏଥିରେ ଆବେଦନ କରିପାରିବେ। ଅନଲାଇନ ଯୋଗେ ନୂଆ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ କରାଯିବ ଆବେଦନ। ଏନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। 21 ବର୍ଷ ହୋଇଥିଲେ ଆଜିଠାରୁ ଆପଣ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଯୋଗେ ଆବେଦନ କରିପାରିବେ। ଆବେଦନ କରିବା ପରେ ଯୋଗ୍ୟ ମହିଳାକୁ ଏହି ଯୋଜନାରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ଯୋଗ୍ୟ ଯେ ଆଗରୁ ସୁଭଦ୍ରା ଯୋଜନାରେ ଅନେକ ମହିଳା ଓ ଯୁବତୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ଯୁବତୀ 21 ବର୍ଷର କମ ବୟସର ହୋଇଥିବାରୁ ଏହି ଯୋଜନାରେ ଆବେଦନ କରିପାରିନଥିଲେ। ଏବେ ସେମାନେ ମଧ୍ୟ ଏଥିରେ ଆବେଦନ କରିବା ସହ ଏହାର ଲାଭ ଉଠାଇ ପାରିବେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ବୃଦ୍ଧି କଲେ ସରକାର। ବଢିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ଯାଏଁ ଫର୍ମ ପୂରଣ ଅବଧି ବୃଦ୍ଧି କଲେ ସରକାର। ବାତ୍ୟା ମନ୍ଥାର ପ୍ରଭାବକୁ ନଜର ରଖି କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ବୃଦ୍ଧି କଲେ ସରକାର। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣ ଶେଷ ତାରିଖ। 2026 ଯୁକ୍ତ 2 ପରୀକ୍ଷା ପାଇଁ ଚାଲିଛି ଫର୍ମ ପୂରଣ। ତେବେ ଅବଧି ବୃଦ୍ଧି କରିବା ପାଇଁ ବିଭିନ୍ନ କଲେଜ ଓ ସ୍କୁଲରୁ ଅନୁରୋଧ ଆସିଥିଲା। କଲେଜ କର୍ତ୍ତୃପକ୍ଷଙ୍କ ଅନୁରୋଧ ପରେ ସିଏଚଏସଇ ଏହି ନିଷ୍ପତ୍ତି ନେଇଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହିଳାମାନଙ୍କୁ ଦିଆଯାଉଛି 11,000 ଟଙ୍କାର ସହାୟତା। ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ନିର୍ମାଣ ହେବ 92 ରେଳ ଓଭରବ୍ରିଜ। କେନ୍ଦ୍ର ସରକାର ବହନ କରିବେ ସମ୍ପୂର୍ଣ୍ଣ ଖର୍ଚ୍ଚ। ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ରେଳ ଓଭରବ୍ରିଜ ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା। ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରକୁ ଜଣାଇ ଦିଆଯାଇଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ପ୍ରତି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ମୋଦି ଓ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏମଏସଏମଇ ଉଦ୍ୟୋଗୀଙ୍କ ପାଇଁ ବଡ଼ ଖୁସି ଖବର। ମନ୍ତ୍ରୀ କଲେ ବଡ଼ ଘୋଷଣା। ଏମଏସଏମଇ ଉଦ୍ୟୋଗୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଦେଇଛନ୍ତି। କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ଆଉ କିସମ ପରିବର୍ତ୍ତନ କରିବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉଦ୍ୟୋଗୀଙ୍କୁ କିସମ ପରିବର୍ତ୍ତନ ଫିଜ୍ ଓ ଭଡ଼ା ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଜମି ବ୍ରାଞ୍ଚ ମାର୍କର 1% ଦେବାକୁ ପଡୁଥିଲା। ଏଥିସହ 1% ଭଡ଼ା ମଧ୍ୟ ଦେବାକୁ ପଡୁଥିଲା। ଏବେ ଏହି ଦୁଇଟି ଯାକ ଛାଡ଼ କରାଯାଇଛି। କେନ୍ଦ୍ରର ପୋର୍ଟାଲରେ ଥିବା ସହ ଜିଲ୍ଲା କମିଟି ଅନୁମୋଦିତ ହୋଇଥିଲେ ସୁବିଧା ମିଳିବ। ସୁରକ୍ଷିତ ଅଞ୍ଚଳ, ପ୍ରତିରକ୍ଷା ଓ ବନତାକ୍ଷୀଙ୍କ ଜମି ପାଇଁ ଏହି ସୁବିଧା ଲାଗୁ ହେବନି। ଉଦ୍ୟୋଗୀମାନେ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଲେ ଜମି ଫେରସ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଲାଗୁ ହେବ one nation one police uniform policy. Odisha ସମେତ 16 ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଖୁବ୍ ଶୀଘ୍ର ଲାଗୁ ହେବ one nation one police uniform policy. ଦେଶରେ ଏଣିକି ପୋଲିସ ମାନଙ୍କର ଗୋଟେ ପ୍ରକାର ୟୁନିଫର୍ମ ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ଆଉ ରହିବ ନାହିଁ। ଏନେ ଓଡ଼ିଶା ସମେତ 16 ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ଆନ୍ଧ୍ର, ଅରୁଣାଚଳ, ଆସାମ, ଗୋଆ, ହିମାଚଳ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଚିଠି ଲେଖିଛି। ନଭେମ୍ବର 4 ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। କେନ୍ଦ୍ର ଚିଠି ପରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ତଥ୍ୟ ପାଇଁ ଡିଜିପି କଣ୍ଟ୍ରୋଲ ରୁମକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଅକ୍ଟୋବର ନଭେମ୍ବରରେ ଆସିବ 21ତମ କିସ୍ତି। ଏହି ଦିନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହା ଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆପଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଭିଡିଓ ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ। ନୂଆପଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ଭିଡିଓ ବାର୍ତ୍ତା। ଆସନ୍ତା 3 ତାରିଖରେ ସେ କୋମନା ଯିବେ ବୋଲି କହିବା ସହିତ ଲୋକଙ୍କ ସହ ମିଶିବେ ଏବଂ କଥା ହେବେ ବୋଲି ନବୀନ ଭିଡିଓ ବାର୍ତ୍ତାରେ କହିଛନ୍ତି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ସେଥିପାଇଁ ସେ ତାଙ୍କ ନିଆରା କୌଶଳୀରେ ଆପଣ ମାନେ ଖୁସି ତ ବୋଲି ପଚାରିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲାଗୁ ହେବ ଅଷ୍ଟମ ବେତନ କମିଶନ, ଏହି କର୍ମଚାରୀଙ୍କୁ ମିଳିବ ଲାଭ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁ କିଛି ସଠିକ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ। ଖାଲି କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନସନ ଭୋଗୀମାନେ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ତେବେ କେଉଁ ବର୍ଗର କର୍ମଚାରୀ ମାନଙ୍କୁ ଏହାର ଅଧିକ ଲାଭ ମିଳିବ, ତାହାକୁ ନେଇ ଆଲୋଚନା ହେଲାଣି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରବିବାର ଠାରୁ ରାଜ୍ୟରେ ପଡ଼ିବ ପହିଲି ଶୀତ, ଏସବୁ ଜିଲ୍ଲାରେ ଖସିବ ତାପମାତ୍ରା। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତରା ପବନ ବହିବା ଆରମ୍ଭ ହୋଇଛି। ଫଳରେ ରବିବାର ଠାରୁ ପହିଲି ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ନଭେମ୍ବର 2 ତାରିଖ ଆଡ଼କୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ନଭେମ୍ବର 5 ସୁଦ୍ଧା 20 ଡିଗ୍ରୀ ତଳକୁ ଖସିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣା ବିକା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଆଜି ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣା ବିକା, ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଜମି କିଣା ବିକା ନେଇ ସୃଷ୍ଟି ହେଉଥିଲା ସମସ୍ୟା ଏବେ ଦୂର ହେବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣା ବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273 ତହସିଲରେ ଏହି ସେବା ଆରମ୍ଭ ହେବ। ଏଣିକି ଅନଲାଇନରେ ସ୍ଲଟ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ ଲୋକେ। ଆଜି ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଏଆଇ, ତୃତୀୟ ଶ୍ରେଣୀରୁ ଏହି ପିଲାମାନେ ଶିଖିବେ ଏଆଇ, ଶିକ୍ଷା ମନ୍ତ୍ରାଳୟର ବଡ଼ ଘୋଷଣା। ଏବେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ମୋବାଇଲ ଫୋନ ବ୍ୟବହାର କରିବା ପୂର୍ବରୁ ଏଆଇ ବୁଝିପାରିବେ। ଶିକ୍ଷା ମନ୍ତ୍ରାଳୟ ଏପରି ଏକ ନିଷ୍ପତ୍ତି ନେଇଛି ଯାହା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ତେବେ ତୃତୀୟ ଶ୍ରେଣୀରୁ ପଢାଯିବ ଏଆଇ ପାଠ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ସେମାନଙ୍କର ଏବିସି ଶିଖିଥିବା ପିଲାମାନେ ଶୀଘ୍ର ବୁଝିପାରିବେ ସେ ରୋବୋଟ କିପରି ଚିନ୍ତା କରନ୍ତି, ମେସିନ କିପରି ଯୋଗାଯୋଗ କରନ୍ତି ଏବଂ ପ୍ରଯୁକ୍ତି ବିଦ୍ୟା କିପରି ବିଶ୍ୱକୁ ଉନ୍ନତ କରିପାରିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ। ଆଗକୁ ଓଡ଼ିଶାରେ ବି ରାସ୍ତାରେ ଲାଗିବ ସ୍କାନର। ଠିକାଦାରଙ୍କ ସୂଚନା ସହ ରାସ୍ତାର ସର୍ଭିସେସ ବିବରଣୀ କ୍ୟୁଆର କୋଡରେ ରହିବା ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି କହିଛନ୍ତି ଯେ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥରାଶିରେ ଗଛ ଲଗାଇବ ପୂର୍ତ୍ତ ବିଭାଗ। ଏହି ଅର୍ଥକୁ ବୃକ୍ଷରୋପଣ ସହ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ କରାଯିବ। ଗ୍ରୀନ କରିଡର ବିକାଶ ଓ ପରିଚାଳନା ଲକ୍ଷ୍ୟ ନେଇ ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ସେ ଆହୁରି କହିଛନ୍ତି, ପୂର୍ତ୍ତ ବିଭାଗ ଅଧୀନରେ ନୂଆ କରି ହେବାକୁ ଥିବା ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଅନ୍ୟ ସମସ୍ତ ସଡ଼କ ନିର୍ମାଣ ସମୟରେ ବୃକ୍ଷରୋପଣ କରାଯିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାମାସର 2 ମୃତଦେହ ବଦଳରେ ଇସ୍ରାଏଲ ପଠାଇଲା 30 ମୃତଦେହ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯୁଦ୍ଧ ବିରତି ଏବେ ଇତିହାସ ହୋଇସାରିଛି। ପୁଣି ଥରେ ଗାଜାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି ଓ ବନ୍ଧୁକ ଗର୍ଜୁଛି। ହାମାସ ପକ୍ଷରୁ 2 ବନ୍ଧକଙ୍କ ମୃତଦେହ ପଠାଯିବା ପରେ ରକ୍ତମୁଖା ହୋଇପଡ଼ିଛି ଇସ୍ରାଏଲ। 2 ମୃତଦେହ ଜବାବରେ ଇସ୍ରାଏଲ 30 ପାଲେଷ୍ଟାଇନୀୟଙ୍କ ମୃତଦେହ ପଠାଇଛି। ଏହା ପରିସ୍ଥିତିକୁ ଏକ ବିସ୍ଫୋରକ ମୋଡ଼ ଦେଇଛି। ଏହାକୁ ଦୁଇ ପକ୍ଷ ମଧ୍ୟରେ ଏକ ନୂତନ ମୃତଦେହ ଯୁଦ୍ଧ ଭାବରେ ଦେଖାଯାଉଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀରେ H3N2 virus ଆତଙ୍କ, ଏକାଧିକ ଲୋକଙ୍କ ଠାରେ ଲକ୍ଷଣ। ବାୟୁ ପ୍ରଦୂଷଣ ପରେ ଦିଲ୍ଲୀ ଅବସ୍ଥା ବେହାଲ, ବିଷାକ୍ତ ପାଲଟି ଗଲାଣି ଦିଲ୍ଲୀ ବାୟୁମଣ୍ଡଳ। ଅଧାରୁ ଅଧିକ ଲୋକ ଜ୍ୱରରେ ପୀଡ଼ିତ। ବାୟୁ ପ୍ରଦୂଷଣ ପରେ H3N2 virus ଦିଲ୍ଲୀରେ ଆତଙ୍କ ଖେଳାଇଛି। ଏହାରି ପ୍ରଭାବରେ ଲୋକଙ୍କ ଶ୍ୱାସ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଏକ ସର୍ଭେ ଅନୁସାରେ ଦିଲ୍ଲୀରେ ଥିବା ପ୍ରତି 4ଟି ଘର ମଧ୍ୟରୁ 3ଟିରେ କେହି ନା କେହି ଭାଇରାଲ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଅନ୍ୟପଟେ ଦୀପାବଳି ପରଠାରୁ ଦିଲ୍ଲୀ ବାୟୁମଣ୍ଡଳ ଲୋକଙ୍କ ପାଇଁ ବିଷ ପାଲଟି ଯାଇଛି କହିଲେ ଚଳେ। ଏକ ସର୍ଭେ ଅନୁସାରେ ରାଜଧାନୀ ଦିଲ୍ଲୀର 75% ଘରେ ଜଣେ ଲେଖାଏଁ ଲୋକ ଜ୍ୱରରେ ପୀଡ଼ିତ ରହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚୀନ ଉପରୁ ଟାରିଫ କମାଇଲେ ଟ୍ରମ୍ପ, କହିଲେ ଜିନପିଙ୍ଗ ଜଣେ ମହାନ ନେତା। ଦକ୍ଷିଣ କୋରିଆରେ ସି ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ବୈଠକ ପରେ ଚୀନ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଆମେରିକା ଚୀନ ଉପରେ 10% ଶୁଳ୍କ ହ୍ରାସ କରିଛି। ପୂର୍ବରୁ ଆମେରିକା ଚୀନ ଉପରେ 57% ଶୁଳ୍କ ଲାଗୁ କରିଥିଲା, କିନ୍ତୁ ଏହି ବୈଠକ ପରେ ଏହାକୁ 47% ହ୍ରାସ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ନିଜେ ଏହା ଘୋଷଣା କରିଛନ୍ତି, କହିଛନ୍ତି ଯେ ସେ ଏହି ମିଟିଂକୁ 10ରୁ 12 ନମ୍ବର ଦେବେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ଉଜୁଡି ଯାଇଛି ଫସଲ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଖୁବଶୀଘ୍ର ମିଳିବ କ୍ଷତିଗ୍ରସ୍ତକୁ ସହାୟତା ରାଶି। ଆରମ୍ଭ ହୋଇଛି ବାତ୍ୟା ମନ୍ତାର କ୍ଷୟକ୍ଷତି ଆକଳନ, ଖୁବଶୀଘ୍ର ମିଳିବ କ୍ଷତିଗ୍ରସ୍ତକୁ ସହାୟତା ରାଶି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏବେ ଅମଳ ସମୟ ଥିବାରୁ କପା ଏବଂ ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି କିଛି ଜାଗାରେ ଘର ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାର କ୍ଷୟକ୍ଷତି ହୋଇନାହିଁ, ସେ ଜିଲ୍ଲାରୁ ରାଜସ୍ୱ ଅଧିକାରୀଙ୍କୁ ଆକଳନ ପାଇଁ ନିୟୋଜିତ କରାଯିବ। ଭୂସ୍ଖଳନ ବର୍ତ୍ତମାନ ବଡ ସମସ୍ୟା ହୋଇ ଉଭା ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ପଥର ଖସୁଛି। ପଥର ଖସିବାରେ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। ତେଣୁ ତୁରନ୍ତ ରାସ୍ତାଘାଟ ମରାମତି ସହ କ୍ଷତିଗ୍ରସ୍ତକୁ ସରକାର ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁଧୁରିଲା ସମ୍ପର୍କ, ଭାରତ ଆମେରିକା ଭିତରେ ହୋଇଗଲା ବଡ ଡିଲ୍। କିଛି ଦିନ ହେବ ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଯୁଦ୍ଧ ଲାଗି ରହିଛି। ଦୁଇ ଦେଶର ସମ୍ପର୍କରେ ଆଗ ପରି ଆଉ ସ୍ୱଚ୍ଛତା ନାହିଁ। ହେଲେ ଏତେ ସବୁ ଭିତରେ ଏକ ଖୁସି ଖବର ଆସିଛି। ଭାରତ ଏବଂ ଆମେରିକା ଏକ 10 ବର୍ଷର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମାଲେସିଆର ରାଜଧାନୀ କାଲାମୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସାକ୍ଷାତ କରିବା ପରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି ଚୁକ୍ତିନାମା ଘୋଷଣା କରିଛନ୍ତି। ଏହି ଚୁକ୍ତିନାମାରେ ଦୁଇ ଦେଶ ପରସ୍ପର ସହିତ ସୂଚନା ଆଦାନ ପ୍ରଦାନ କରିବେ। ଏହି ଚୁକ୍ତିନାମାରେ ବୈଷୟିକ ସହାୟତା ପ୍ରଦାନ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ଚୁକ୍ତି ବିଷୟରେ କହିବାକୁ ଗଲେ ପିଟ୍ ହେଗସେଥ କହିଛନ୍ତି, ଏହି ପ୍ରକାର ଚୁକ୍ତି ପୂର୍ବରୁ କେବେ ହୋଇନାହିଁ। ଆମେ 10 ବର୍ଷ ପାଇଁ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛୁ। ଏହି ନିଷ୍ପତ୍ତି ଉଭୟଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାର ଏକ ପ୍ରୟାସ। ପ୍ରତିରକ୍ଷା ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସ୍ଥିରତା ବଜାୟ ରଖିବା, ସାମରିକ ସମନ୍ୱୟକୁ ଆହୁରି ଗମ୍ଭୀର କରିବା ଏବଂ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ସହଯୋଗ ବୃଦ୍ଧି କରିବା ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁକ୍ରେନର ଏକ ପ୍ରମୁଖ ସହରକୁ ଅକ୍ତିଆର କରିବା ଲକ୍ଷ୍ୟରେ ରୁଷିଆ ସେନା। ରୁଷିଆ କବଳରେ ୟୁକ୍ରେନର ଏକାଧିକ ଅଞ୍ଚଳ, ତଥାପି ଲଢେଇ ଜାରି ରଖିଛି ରୁଷିଆ। ୟୁକ୍ରେନକୁ ପୁରା ଧ୍ୱଂସ କରିବା ଲକ୍ଷ୍ୟରେ ରୁଷିଆ ସେନା। କମିବା ବଦଳରେ ବଢୁଛି ଯୁଦ୍ଧ। ଅନ୍ୟପଟେ ୟୁକ୍ରେନର ପୂର୍ବ ଭାଗକୁ କବ୍ଜା କରିବା ପାଇଁ ଆରମ୍ଭରୁ ପ୍ରୟାସ କରୁଥିବା ପୁତିନ ସେନା ହୁଏତ ଏବେ ସଫଳ ହୋଇପାରନ୍ତି ବୋଲି କୁହାଯାଉଛି, କାରଣ ମାଷ୍ଟର ପ୍ଲାନ କରିଛି ରୁଷିଆ। ଅନ୍ୟପଟେ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ୟୁକ୍ରେନର କମାଣ୍ଡର ଇନ ଚିଫ ମଧ୍ୟ ଯୋଜନା ଆରମ୍ଭ କରିଛନ୍ତି। ୟୁକ୍ରେନ ଦେଶରେ ରୁଷିଆର ଆକ୍ରମଣ ବଢିବାରେ ଲାଗିଛି। 2 ବର୍ଷର ଯୁଦ୍ଧ ଭିତରେ ଛାରଖାର ହୋଇଯାଇଥିବା ୟୁକ୍ରେନ ଏକାଧିକ ଜାଗା ଉପରେ କବ୍ଜା କରିଛନ୍ତି ରୁଷୀୟ ସେନା ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିନା ସୁଧରେ ମିଳିବ 5 ଲକ୍ଷ ଋଣ, ଛୋଟ ବ୍ୟବସାୟୀଙ୍କ ପାଇଁ ବଡ ଯୋଜନା। ଗରିବ ଓ ପଛୁଆ ବର୍ଗଙ୍କ ଆର୍ଥିକ କ୍ଷେତ୍ରର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଉପକୃତ ବି ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ ସୁଧରେ ଋଣ ବି ଯୋଗାଇ ଦେଉଛନ୍ତି। ଏହି କ୍ରମରେ ମହିଳାଙ୍କ ପାଇଁ ବି କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପ୍ରୟାସର ଅଂଶ ରୂପ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇପାରିବେ। ଗତ 2023 ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଦେବାକୁ ପଡିନଥାଏ, ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ମହିଳାମାନେ ବିନା କୌଣସି ଆର୍ଥିକ ଚାପରେ ବ୍ୟବସାୟ ଆରମ୍ଭ କରିପାରିବେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଚୂଡ଼ାନ୍ତ ତାରିଖ ପ୍ରକାଶ, ଏହି ଦିନଠୁ ଆରମ୍ଭ ହେବ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ତାରିଖ। 2026 ମସିହା ଫେବୃଆରୀ 17 ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟରୁ ତାରିଖ ପତ୍ର ଡାଉନଲୋଡ କରିପାରିବେ। 2025 ପରୀକ୍ଷାର ଫଳାଫଳ ପ୍ରକାଶ କରିବା ସମୟରେ ସିବିଏସ୍ଇ କହିଛି ଯେ 2026ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁମାନେ, ଏ ଥିଲା ଆଜି ଦିନର ସବୁ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ପୁଣି ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ।